ଲେଖୁ ଲେଖୁ କବିତା ଇଞ୍ଜିନିୟର ଗୋକୁଳ ଚନ୍ଦ୍ର ଧଳଙ୍କ ରଚିତ କବିତା ସଂକଳନ ଲେଖୁ ଲେଖୁ କବିତା ଉନ୍ମୋଚିତ ହୋଇଯାଇଛି ସ୍ଥାନୀୟ ମଧୁମଣ୍ଡପ ଠାରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରାକ୍ତନ ତଥା ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ମୁଖ୍ୟ ବକ୍ତା ଭାବେ ସୁଶୀଳାବତୀ ସରକାରୀ ମହିଳା ମହାବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସଞ୍ଜୟ ହାତୀ ପୁସ୍ତକଟିକୁ ସମୀକ୍ଷା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ କବିଙ୍କ ପାଖରେ ସମ୍ବେଦନଶୀଳ ହୃଦୟଟେ ଲୋଡ଼ା। କବିତାର ବଡ଼ କଥା ହେଉଛି ଭାବ ଓ ଶବ୍ଦ। ସମ୍ବେଦନଶୀଳତା କବି ଗୋକୁଳ ଚନ୍ଦ୍ରଙ୍କ କବିତାକୁ ପରିପୃଷ୍ଟ କରିଛି ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାୟ କହିଲେ ଯେ ଉପଯୁକ୍ତ ଶବ୍ଦ ଚୟନ ସହ ତାର ଉପଯୋଗିତା ସମ୍ପର୍କରେ ମତ ରଖିଥିଲେ। କବିତା ହେଉଛି ସ୍ପନ୍ଦିତ ହୃଦୟର ଭାବ। କବିଙ୍କ ହୃଦୟ କେତେ ସ୍ପନ୍ଦିତ ତାହା ଏହି ସଂକଳନରୁ ଅନୁମେୟ। ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ମଞ୍ଜୁଳା କୁମାରୀ ରଥ କବିଙ୍କ ସର୍ଜନାକୁ ପରିବ୍ୟାପ୍ତ କରିବା ପାଇଁ ଗୋକୁଳ ବାବୁଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ଅଭିରାମ ପ୍ରଧାନ, କୁଞ୍ଜବିହାରୀ ରାଉତ, ଅନିତା ଧଳ ଉପସ୍ଥିତ ଥିବାବେଳେ ଶେଷରେ ତାଙ୍କ ଝିଅ ନିତା ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ। ସାର୍ ଆପଣଙ୍କ ପରିଚୟ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ ପଦେ କୁହନ୍ତୁ। ଆଜି ମୋର କବିତା ସଂକଳନ ହେଲା କବିତା ଲେଖୁ ଲେଖୁ। ଏହା ଆଜି ମୋର ପ୍ରଥମ ସଂସ୍କରଣ। ଆଉ ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ସଞ୍ଜୟ ହାତୀ ଆଉ ଡକ୍ଟର ଅଶ୍ୱିନୀ ରାୟ ଆଉ ଆମର ଇସ୍ପାତ ସାହିତ୍ୟ ସଂସଦର ସମସ୍ତ ସମିତି ସଭ୍ୟ ସଭାବୃନ୍ଦ ଓ ବହୁତ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ଲେଖାରେ ମୋତେ ସାହାଯ୍ୟ କରିଛନ୍ତି ଡକ୍ଟର ମଞ୍ଜୁଳା ରଥ ଆଉ ଡକ୍ଟର ଅଭିରାମ ପ୍ରଧାନ। ଆଉ ଏମାନେ ସବୁ ମୋତେ ଲେଖାରେ ସାହାଯ୍ୟ କରିଛନ୍ତି। ଆଉ ଏ ଲେଖା ପାଇଁ ମୁଁ ବର୍ତ୍ତମାନ ଭବିଷ୍ୟତରେ ଆଉ ଅଧିକ ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଏହି ଲେଖାରେ ମୁଁ ମଧ୍ୟ ବହୁତ ଖୁସି ଅଛି। ଧନ୍ୟବାଦ ଧନ୍ୟବାଦ ସାର୍। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।